ତେତିଶ କୋଟି ଟଙ୍କା ରଖିଛନ୍ତି ଲୋକ ଦେଇଥିବା ହୁଣ୍ଡି ପଇସାରୁ। ଲୋକ ଯେ ଟଙ୍କା ଟଙ୍କା ଦେଇକିରି ତେତିଶ କୋଟି ଟଙ୍କା ଦେଇଛନ୍ତି ହୁଣ୍ଡିରେ ପକେଇଛନ୍ତି, ସେ ପଇସା ବ୍ୟାଙ୍କରେ ରଖିଛନ୍ତି, କୌଣସି ପବ୍ଲିକକୁ ପାଣି ଟିକେ ଦେଉନାହାନ୍ତି। ତମେମାନେ କେହି ହୁଣ୍ଡିରେ ଦାନ ଦିଅନି, ଦେଲେ ଜଗନ୍ନାଥ ନେଉନାହାନ୍ତି। ମାରି ମାରି ଦରମରା କଲା ପରେ ବନାଇ ଦେଲେ ପାଗଳ। କାହିଁକି ଫକୀର ବାବାଙ୍କୁ ଏତେ ଡର? କାହିଁକି ନାଗା ବାବା ବୈଷ୍ଣବପୁରୀଙ୍କ ବିରୋଧରେ ଷଡ଼ଯନ୍ତ୍ର? କାହିଁକି ପ୍ରଶ୍ନ ପଚାରିଲେ ଉତ୍ତର ନ ଦେଇ ପଳାଉଛନ୍ତି ବିଜେଡି ବିଧାୟକ? ନାଗା ସାଧୁ ସରକାର ଚିଠି ଲେଖୁଛନ୍ତି, ତାଙ୍କୁ ଜୋରଜବରଦସ୍ତ ପାଗଳ ସଜାଇବା ପାଇଁ ଚେଷ୍ଟା କରାହଉଛି। ଜଣେ ସାଧୁଙ୍କୁ ପାଗଳ ସଜାଇ ଦେଲେ ସରକାର। କଟକ ବଡ଼ ଡାକ୍ତରଖାନାର ମେଣ୍ଟାଲ ୱାର୍ଡରେ ନାଗା ବାବା ବୈଷ୍ଣବପୁରୀ। ଅଭିଯୋଗ ହେଉଛି ନାଗା ବାବାଙ୍କୁ ମିଛ କେସ୍ରେ ଫସାଇ ପାଗଳ ବନାଇବା ପାଇଁ ହେଉଛି ଷଡ଼ଯନ୍ତ୍ର। ହେଲେ ଏ ସାଧୁଙ୍କୁ କାହିଁକି ଏତେ ଭୟ ଶ୍ରୀମନ୍ଦିର ପ୍ରଶାସନ ଓ ସରକାରଙ୍କର? ଭୟର କାରଣ ନମ୍ବର ଏକ, ରଥଯାତ୍ରା ବନ୍ଦ ଷଡ଼ଯନ୍ତ୍ରର ପ୍ରତିବାଦ। ସରକାରଙ୍କ ରଥଯାତ୍ରା ବନ୍ଦ ଷଡ଼ଯନ୍ତ୍ର ବେଳେ ସାମ୍ନାକୁ ଆସିଥିଲେ ନାଗା ବାବା, ଖୋଲାଖୋଲି ସରକାରଙ୍କୁ କରିଥିଲେ କଡ଼ା ସମାଲୋଚନା, ଅନର୍ଗଳ ଇଂରାଜୀରେ କହି ଲୋକପ୍ରିୟ ବି ହୋଇଥିଲେ। Very unfortunately, I am speaking today that my heart is very sad about hearing the Supreme Court's, blind Supreme Court's decision that car festival will be detained. ଭୟର କାରଣ ନମ୍ବର ଦୁଇ, ଶ୍ରୀମନ୍ଦିର ନ ଖୋଲିବାର ଚାଲ ବିରୋଧରେ ସ୍ୱର। କୋରୋନା ବାହାନା କରି ଶ୍ରୀମନ୍ଦିର ଖୋଲୁନଥିଲେ ରାଜ୍ୟ ସରକାର, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଦେଇଥିଲା ଆଘାତ, ଆଉ ତା ବିରୋଧରେ ସ୍ୱର ଉଠାଇଥିଲେ ବାବା ବୈଷ୍ଣବପୁରୀ। ଆଉ ସେଥିପାଇଁ ଖପା ଥିଲେ କି ଶ୍ରୀମନ୍ଦିର ପ୍ରଶାସନ ଓ ସରକାର। ଭୟର କାରଣ ନମ୍ବର ତିନି, ଭକ୍ତଙ୍କ ପାଇଁ ରୋହିଣୀ କୁଣ୍ଡ ଦର୍ଶନ। କିଛିଦିନ ତଳେ ଭକ୍ତଙ୍କ ଦର୍ଶନ ପାଇଁ ରୋହିଣୀ କୁଣ୍ଡର ପଟା ଖୋଲି ଦେଇଥିଲେ ବାବା, ଯାହାକୁ ନେଇ ତାଙ୍କୁ ମାରି ମାରି ଦରମରା କରି ଦିଆଗଲା। ଜେଠି ବି ବାଲା ଆସିଲେ, କହିଲେ ତୁ କି ସେ ପଟା ବାହାର କରିବା ପାଇଁ ଆମର ବାବୁ ବନ୍ଦ କରିଛନ୍ତି ଡକ୍ଟର କିଷନ କୁମାର। ମୁଁ କହିଲି କିଷନ କୁମାର ହଉ କି ଶ୍ରୀମନ୍ଦିର ପ୍ରଶାସନ, ସେ ଜାଲି ଲଗେଇକି ମଧ୍ୟ ଲୋକ ନ ଛୁଇଁକି ମଧ୍ୟ ଦର୍ଶନ କରିପାରିବି, ବନ୍ଦ କରିକି କାହିଁକି ରଖିଛ? ଏଇଟା ଅନ୍ୟାୟ। ଏତିକି କହିଲା ପରେ ମୋତେ ସେଠି ବାଡ଼ାବାଡ଼ି କରିକି ମୋତେ ଏଇଠି ଧରିକି ଆସିଲେ। ତାପରେ ଗିରଫ ଆଉ ଏବେ ପାଗଳ ବନେଇ ଦେବାର ବଡ଼ ଷଡ଼ଯନ୍ତ୍ର। ଭାଇରାଲ ହୋଇଥିବା ଏ ଚିଠିରେ ବି ଉଲ୍ଲେଖ କରିଛନ୍ତି ବୈଷ୍ଣବପୁରୀ, ପାଗଳ କରିବା ପାଇଁ ହୋଇଛି ରାଜନୈତିକ ଷଡ଼ଯନ୍ତ୍ର। ତା ସହିତ ତାଙ୍କୁ ଜବରଦସ୍ତି ଇଞ୍ଜେକ୍ସନ ଦିଆଯାଇଥିବା ବି ଲେଖିଛନ୍ତି ନାଗା ବାବା। ଏ ଘଟଣା ଉପରେ ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି, ସୋସିଆଲ ମିଡିଆରେ ବି ଜଷ୍ଟିସ୍ ଫର୍ ବୈଷ୍ଣବପୁରୀ ଟ୍ରେଣ୍ଡ କରୁଛି। ଯୁବ ସନ୍ନ୍ୟାସୀଙ୍କ ପ୍ରତି ସରକାରଙ୍କର ଏ ପ୍ରକାର ମନୋଭାବ ନ ରହୁ, ଆକ୍ରୋଶ ମନୋଭାବ ନ ରହୁ, ଆଉ ତା ପ୍ରତି ଉଚିତ ନ୍ୟାୟ ମଧ୍ୟ ହେବା ଆବଶ୍ୟକ। ଆଉ ଯଦି ବାସ୍ତବରେ ସେ ମାନସିକ ରୋଗୀ ନୁହନ୍ତି, ତାହେଲେ ତାଙ୍କୁ ମାନସିକ ରୋଗୀ ୱାର୍ଡ଼ରେ ଚିକିତ୍ସା କରିକିରି ଆଉ ବାସ୍ତବରେ ତାଙ୍କୁ ପାଗଳ କରି ଦିଆ ନଯାଉ, ଆଉ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ମଧ୍ୟ ସରକାରଙ୍କର ଦାୟିତ୍ୱ। ସରକାର ଏଭଳି କର୍ମ କରୁଛନ୍ତି ଯେଉଁଭଳି ଭାବରେ ଆମେ ଜାଣିଥିବା ଯେ ରାମାୟଣରେ ଯେମିତି ଏଠି ରାବଣର ଚରିତ୍ର ଥିଲା, କଂସର ଚରିତ୍ର ଥିଲା, ଯେମିତି ମାନେ କୃଷ୍ଣଙ୍କ ଜୀବନ ଲୀଳା ଭିତରେ, ତ ସେହିପରି ଭାବରେ ଆମେ ଦେଖୁଛୁ ଏ ସରକାରଙ୍କର ଏ ନୀତିକୁ। ଆଉ ଖାସ କରି ଦେଖନ୍ତୁ, ଯଦି ସାଧୁସନ୍ଥମାନେ ସୁରକ୍ଷିତ ନୁହନ୍ତି, ତାହେଲେ ଆଉ କିଏ ଦୁନିଆରେ ସୁରକ୍ଷିତ ରହିବ? ସେପଟେ ନାଗା ବାବାଙ୍କୁ ଆକ୍ରୋଶମୂଳକ ଗିରଫ ଓ ପାଗଳ ବନାଇବାର ଷଡ଼ଯନ୍ତ୍ରକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏମିତି ବାନ୍ଧିକି ନିଆଯାଉଛି ଆସାମୀ, ଏମିତି ବାନ୍ଧିକି ଆସାମୀ ନେବା ପାଇଁ ଆମକୁ ଜର୍ଜ କରିଛନ୍ତି। ଉଭୟ ବିଜେପି ଓ କଂଗ୍ରେସ କଡ଼ା ସମାଲୋଚନା କରିଛନ୍ତି, ସେପଟେ ବିଜେଡି କିନ୍ତୁ ଚୁପ୍। ପ୍ରଶ୍ନ କଲେ ଉତ୍ତର ନ ଦେଇ ପଳାଉଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ। ଆଜ୍ଞା, ପୁରୀର ନାଗା ସାଧୁ ସରକାର ଚିଠି ଲେଖୁଛନ୍ତି, ତାଙ୍କୁ ଜୋର ଜବରଦସ୍ତ ପାଗଳ ସଜାଇବା ପାଇଁ ଚେଷ୍ଟା କରାହଉଛି। ତାଙ୍କ ନାଁରେ ଯୋଉ ଆରୋପ ଲଗେଇଛନ୍ତି ସରକାର, ତାକୁ ଥରେ ତ କୋଉଠି ନା କୋଉଠି ତାକୁ ପ୍ରମାଣିତ କରନ୍ତୁ। ତାଙ୍କ ବିରୁଦ୍ଧରେ ଯେଉଁ ମିଥ୍ୟା ଆରୋପ ଗୁଡ଼ିଏ ଲଗେଇଛନ୍ତି, ସେ ମିଥ୍ୟା ଆରୋପ ଲଗେଇକି ତାଙ୍କୁ ଯେଉଁଭଳି ଭାବରେ ଆଜି ଟର୍ଚର କରିବାର ଅବସ୍ଥାକୁ ସରକାର ନେଉଛନ୍ତି, ଇଏ ଅତ୍ୟନ୍ତ କଦର୍ଯ୍ୟ ଦୁର୍ଭାଗ୍ୟଜନକ କଥା। ଆମେ ଆଶା କରୁଛୁ ରାଜ୍ୟ ସରକାର ଏଭଳିଆ ଯେଉଁ ଅପରିଣାମଦର୍ଶୀ ଏବଂ ପ୍ରତିଶୋଧମୂଳକ ଭାବନା ଅନ୍ତତଃ ନ ରଖିକି ନାଗା ସାଧୁଙ୍କୁ ସସମ୍ମାନେ ତାଙ୍କ ସ୍ଥାନରେ ପୁଣି ଅବସ୍ଥାପିତ କରାଇବା ଏବଂ ତାଙ୍କୁ ଜେଲ୍ରୁ ରିଲିଜ୍ କରାଇବା ପାଇଁ ନିଜେ ସରକାର ସେଥିପାଇଁ ଉଦ୍ୟମ ଆରମ୍ଭ କରିବେ। ଏଭଳି ଏକ ଘଟଣା ନକଲେ ଜନମତ ନିଶ୍ଚିତ ଭାବରେ ସରକାରଙ୍କ ବିରୁଦ୍ଧରେ ଯିବ, ମୁଁ ଏ ଆଶଙ୍କା ପୂରାପୂରି ଭାବରେ ରଖିଛି। ନିଷ୍ଠା ଅଛି, କୌଣସି କଦର୍ଯ୍ୟ ଜିନିଷ ବ୍ୟବହାର ସେ କରେନି,
ଖୁବ୍ ଭଲ ଲୋକ, ତାକୁ ଗୋଟେ ଜେଲ୍ ଫେଲ୍ ପୁରିଆ ଏଗୁଡ଼ା କାମ ନୁହେଁ। ଏ ପାଗଳ ତ ସିଏ ହେଇସାରିଲାଣି, ଯା ଜେଲ୍ ରହି ରହିକି ଆଉ ପାଗଳ କ'ଣ ହବ। ଗୋଟେ ଭଲ ବାଜିଟାକୁ ତୁମେ ଯାଇ ଜେଲ୍ରେ ପୁରେଇ ଦେବ, ସେଇଟା ଖରାପ ହେଇଯିବ ଆଉ, ଏଗୁଡ଼ା ଠିକ୍ ହଉ। ଏ ଦେଖନ୍ତୁ, ବାବାଙ୍କ ବିରୋଧରେ ଦାୟର ହୋଇଥିବା ଏଫ୍ଆଇଆର୍ କପି ଲାଗିଛି 10 ଦଫା 294B A 352 353 427 506 295 A 296 298 ଓ 30A ଦଫା ସହ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1954 ଅନୁଯାୟୀ 4C ଓ 5E ଦଫା ବି ଲାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।